ଦେଶର ଶ୍ରେଷ୍ଠ ପଚାଶ ବିଧାୟକଙ୍କ ତାଲିକାରେ ଓଡ଼ିଶାର ଦୁଇ ବିଧାୟକ ଯାଜପୁର ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ଏହି ତାଲିକାରେ ସ୍ଥାନ ପାଇଛନ୍ତି ବିଜେଡିର ସଂଗଠନ ସମ୍ପାଦକ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଯୁବ ବିଧାୟକ ଭାବେ ଦକ୍ଷତା ପ୍ରଦର୍ଶନ କରିବା ଓ ଲୋକଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ଭାବେ କାମ କରିବା ଲାଗି ଏହି ତାଲିକାରେ ସ୍ଥାନ ପାଇଛନ୍ତି ସେପରି କଂଗ୍ରେସ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ବି ଏହି ତାଲିକାରେ ଅଛନ୍ତି ବିଧାନସଭାରେ ଦକ୍ଷତା ପ୍ରଦର୍ଶନ ଆଧାରରେ ତାରାଙ୍କୁ ଏହି ତାଲିକାରେ ସ୍ଥାନ ମିଳିଛି ফেব ইন্ডিয়া ও এসিয়া পোস্ট পক্ষ হাজার নশাবক মানুষ সর্ভে করা সর্ভে মুখ্যত স্টেক হোল্ড অনলাইন ডাটা আনা দ্বারা বিধায়ক মান লোকপ্রিয়তা কার্য শৈলী প্রতিরতা সামাজিক সেবা প্রভাব লোক সম্পর্ক জনহিত কার্যকালে ধ্যানকর্ষণ প্রস্তাব বিধানসভার নিজস্ব যুক্ত ও উপস্থিত রিপোর্ট আধারে ପଚାଶ ବିଧାୟକଙ୍କୁ ଚୟନ କରାଯାଇଛି ବିଧାନସଭା ଭିତରେ ହେଉ କି ବାହାରେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରି ବେଶ ଚର୍ଚ୍ଚାରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି କେବଳ ବିଭିନ୍ନ ପ୍ରସଙ୍ଗ ସେ ଉତ୍ଥାପନ କରନ୍ତିନି ବରଂ ଲୋକଙ୍କ ସହ ସେ ଯେଉଁ ଅନ୍ଦାଜରେ ମିଶନ୍ତି ତାକୁ ନେଇ ବି ସାରା ରାଜ୍ୟରେ ସେ ଚର୍ଚ୍ଚାରେ ফেম ইণ্ডিয়া তৰফুৰু আয়োজন কৰা এবাৰ শ্ৰেষ্ঠ পচাশ বিধায়ক তালিকাৰে ওড়িশ বিধায়ক স্থান পাইছিল সেইমতে অতি জয়পুৰ বিধায়ক তাৰা প্ৰসাদ ভাইনপতি এই সম্পৰ্কে আমি অধিক আলোচনা কৰিব সিধাচল বিধায়ক বিধায়ক আমি সৈতে যদি অহা যায় ছাৰ নিউজছেভেনু আপোনাক বহুত বহুত স্বাগত তা সৈতে বহুত বহুত অভিনন্দন দেশৰ পা পাখি চাৰি হাজাৰ বিধায়ক ৰৈছিল চাৰি হাজাৰ বিধায়ক ভিতৰত যি পচাশ শ্ৰেষ্ঠ বিধায়ক বছাগে আৰু প্ৰণৱ প্ৰকাশ দাস যি ৰধানসভ জনাশুনা তাত আপোনাৰ নামেৰে স্থান পাইছে কেতিয়ে খুচি ক' কৈছে ଦେଖନ୍ତୁ ଫେବ୍ ଇଣ୍ଡିଆ ସର୍ଭେ କରିଛି କି ନାହିଁ ମୁଁ ଜାଣିନଥିଲି କାଲି ମୁଁ ଖବର ପାଇଲି ରାତି ବାରଟାରେ ମୁଁ ଖବର ପାଇଲି ଯେ ତମକୁ କମ୍ୟୁନିକେଟିକେସନ୍ ମାନେ ମୁଁ ସବୁବେଳେ ଷଷ୍ଠ କଥା କୁହେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିବି ଷଷ୍ଠ ସିଧା ସିଧା କଥା କହିବି साधारण जनता मत जो मैंने भोट दिय सीधा सीधा कथा को कह मोर गोटे स्त्री ताक सीधा सीधा कथा को कहे से चार हजार जो लेखिक पठान छाड़ चार हजार दुई के मैंने मो विषय नहीं समस्त गोटे कथा को कहीद्वर कि सारा भारत देश में ଚାରି ହଜାର ଦୁଇଶହ କେତେ ବିଧାୟକ ଅଛନ୍ତି ମୋ ସବଜେକ୍ଟରେ ମୋତେ ଫାଷ୍ଟ କରିଛନ୍ତି ପଚାଶଟା ସାରା ଭାରତ ଦେଶରେ ପନ୍ଦରଶହ ବିଧାୟକ ସର୍ଟଲିଷ୍ଟ କରିଥିଲେ ପିଣି ପନ୍ଦରଶହ ବିଧାୟକରୁ ପଚାଶ ବିଧାୟକକୁ ସେମାନେ ନମ୍ବର ୱାନ୍ ଆୱାର୍ଡ଼ ଦେଉଛନ୍ତି ଜାନୁଆରୀ ମାସରେ ଆୱାର୍ଡ଼ ଦେବ ବୋଲିକି ସେମାନେ

ଆପଣ ଆପଣ କେତେ ଖୁସି ଆପଣଙ୍କର ଯେଉଁମାନେ କର୍ମୀ ରହିଛନ୍ତି ସେମାନେ କେତେ ଖୁସି ଦଳରେ କେତେ ଖୁସି ସାର୍ ମୋ କର୍ମୀମାନେ ଆଜି ପର୍ଯ୍ୟନ୍ତ ଜାଣିନାହାଁନ୍ତି ଆମ କର୍ମୀମାନେ ଗାଁ ଗହଳିର କର୍ମୀ ସହରାଞ୍ଚଳ କର୍ମୀ କିଛି ଜାଣିଛନ୍ତି ମୁଁ ତ ଜାଣିଲି ପଛେ ମୋ କର୍ମୀ ମୋତେ ଫୋନ୍ କଲେ ଭୁବନେଶ୍ୱର ସାମ୍ବାଦିକ ବନ୍ଧୁମାନେ ମୋତେ ଫୋନ୍ କଲେ କଂଗ୍ରାଚୁଲେସନ୍ ଦେଲେ ତାପରେ ମୁଁ ଜାଣିଲି ହେଲେ ଏଇଟା କ'ଣ ମୋତେ ସର୍ଭେ କ'ଣ ହେଉଛି କ'ଣ ପାଇଁ କରୁଛନ୍ତି ମୋତେ ଆଇଡ଼ିଆ ନେ मेल मो मेल रे कं ह्वाटसअपे पठाले त्यापे फोन आसला जे ह्वाटसअप आप का हम लोग भेजाय दिल्ली से बोल राहू फॅम इंडिया का दिल्ली से बोल मेट बो की बोल वर्कस देख हे नंबर अशी हाय करु बोल किटसी देखील चारिपेज चार पेज रे पठा ताहेर मधे तीन नंबर ना चार नंबर अशी ମୁଁ ଦେଖିଲି ବୋଇଲେ କ'ଣ ହିନ୍ଦୀରେ ଆହୁରି ଇଂଲିଶରେ ସେ ଯା ହଉ ଏଇଟା ମୋର ଶ୍ରେୟ ନୁହଁ ମୁଁ ଗୋଟେ ସାଧାରଣ ଲୋକ ମୁଁ ଏଇ ଯେତେ ବଡ଼ ପରିବାରରୁ ଆସେନି ମୁଁ ଜଣେ ଚାଷୀ ଲୋକ ଏଇଟା ମୋର ଶ୍ରେୟ ନୁହଁ ଏଇଟା ହେଉଛି ଯେଉଁମାନେ ମୋତେ ଭୋଟ ଦେଇକି ଜିତେଇଛନ୍ତି ଯେଉଁମାନେ ମୋ ବିରୁଦ୍ଧରେ ବି କୁହନ୍ତୁ ଅନ୍ୟ ଦଳ ଜାତି ଧର୍ମର ହୁଅନ୍ତୁ ମୋ ପାଇଁ ଦଳବର୍ତ୍ତ ନିର୍ବିଶେଷ ଜାତି ଧର୍ମ ନିର୍ବିଶେଷରେ ମୋ ପାଇଁ ସମସ୍ତେ ସମାନ ଏ ଯେଉଁ ଆପଣ ବର୍ତ୍ତମାନ ସମ୍ମାନ ଯେଉଁ ପାଇବାକୁ ଯାଉଛନ୍ତି ସମ୍ମାନିତ ଯେଉଁ ହେବେ ଆପଣଙ୍କୁ ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଇଁ କାମ କରିବା ପାଇଁ ନୂଆ ପ୍ରେରଣା ଯୋଗାଇବ କି ନୂଆ ଆପଣଙ୍କୁ ଉତ୍ସାହିତ କରିବ କି ମୋତେ ସେମାନେ ନିର୍ଭୟରେ ମୁଁ ସବୁ କଥା କୁହେ ବୋଲି କହିଛନ୍ତି ଏଇଟା ମୋ ମନୋବଳକୁ ଆହୁରି ବଢ଼ାଇବ বড় মানে দৃঢ়তার সহ বড়েও আমি যা পড়ুত সে যা লেখা যাই যে বিধানসভায় আপনার যেপি ভাবে নির্ভীক ভাবে যে প্রশ্ন করতে সাধারণ লোক কথা যে উত্থাপন করতে সেই আধারে আপনার এখন মনোনীত করা যাই বলি আমি যা পড়ুত কে আপনার যেত প্রশ্ন পচারা বিধানসভায় কমিটি আপনার সে হা পবিত্র সে হল জগন্নাথ মন্দির আমার যেমন মুখ্য আরাধ্য দেবতা জগতর দেবতা ବିଧାନସଭା ହେଉଛି ଗୋଟେ ପବିତ୍ର ଗୋଟେ ଦେବତା ଗୋଟେ ମନ୍ଦିର ସେଇଟା ସବୁ ଜାତି ଧର୍ମର ଦେବତା ରୁହନ୍ତି ସେଇଟା ଆମେ ଯେଉଁ ବିଧାୟକମାନେ ଯାଉଛୁ ସେ ଯଦି ମିଛ କଥା କହିବୁ ନିର୍ବିକ ଭାବରେ ଯଦି ନ କହିବୁ ତାହେଲେ ଜଗନ୍ନାଥଙ୍କ ପାଖରେ ଆମେ ପାପି ହେବୁ ଯେଉଁମାନେ ଆମକୁ ଭୋଟ୍ ଦେଇ ପଠାଇଛନ୍ତି ବିଶ୍ୱାସଗତ ନିମଘରା ଆମ କାମ କରିବୁ ସେଥିପାଇଁ ମୁଁ ସବୁବେଳେ ସେ ଯାହା ବି ହେଇଯାଉ যে গৰীব ঘটিকা চাছী মূল্য কথা মোক উপস্থাপন কৰে চাছীমান কথা মোৰ জয়পুৰ নিৰ্বাচন মণ্ডলটো আৰম্ভ কৰে অভিভক্ত কোৰাপুট কলহী বলাং কথা এখন সাৰা ৰাজ্যৰ কথা মোক উপস্থাপন কৰে কাৰণ সেই পবিত্ৰ জাগেৰে কহিলে উপৰবাল সেই বুজিব সতী দে মতে ৰাজ্য চৰকাৰী প্ৰেৰণা দেউতাকি গৰীব লোকৰ কাৰ্যসাধ

पाप पागले सि गएर रयल टाइगर ले मन्त्री पद दरकारी नैज ए लिडर अशोक दास इज ए लिडर एक्सेप्ट इज लिडरसिप जन मन्त्री हौ कि अशोक दास पू बसे मन्त्री ठु छदेले रिजाइन दिदेले म गाकि गा बोला दादा नै म पार्टी काम गरी तुलु मन्त्री आम साहुन्छ सत कथा सब सत कथा सत कथा ମୁଲାନ୍ତା ମୁଁ ପାର୍ଟି ପାଇଁ କାମ କରିବି ମୋ ବାପାର ସମ୍ମାନ ରଖିବି ଆଜି ତା ବାପାଙ୍କ ଆଶୀର୍ବାଦରୁ ସେ ଆଜି ସାରା ଭାରତ ଦେଶରେ ପଚାଶଟା ବିଧାୟକ ଭିତରେ ସେ ଜଣେ ବିଧାୟକ ନମ୍ବର ୱାନ୍ ହେଇଛି ନିଶ୍ଚିତ ଭାବରେ ଆମେ କହିପାରିବା ଶେଷରେ ଯେ ଆପଣ ଦୁଇ ଜଣ ବିଧାୟକ ଓଡ଼ିଶା ପାଇଁ ଗୋଟିଏ ନୂଆ ଗୌରବ ଆଣିଛନ୍ତି ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଇଁ କାମ କରୁଛୁ ଲୋକଙ୍କ ସହିତ ରହିଛୁ କମିଟମେଣ୍ଟ ଆମ ଅସୟଦାସ ପୁଅଙ୍କର ବବି ଦାସ ଯେଉଁଟା କମିଟମେଣ୍ଟ ଅଛି ଭାଲୁବାହିନୀ ପ୍ରତି କମିଟମେଣ୍ଟ ପର୍ସନ୍ ନୋ କମ୍ପ୍ରୋମାଇଜ୍ ଆପଣ ଦେଖୁଛନ୍ତି ମୋ ଗାଈଠାରୁ ନୋ କମ୍ପ୍ରୋମାଇଜ୍ ବୋଲି ଲେଖା ହେଇଛି ନୋ କମ୍ପ୍ରମାଇଜ୍ ଆଇ ହ୍ୟାଭ୍ କମିଟମେଣ୍ଟ ପରସନ୍ ଜୀବନ ସାରା କମିଟମେଣ୍ଟ କରି ଲୋକଙ୍କ ପାଇଁ କାମ କରିବେ ସଂଗ୍ରହ ଧାରି ରହିବ ଜୀବନ ସାରା ବଞ୍ଚିଥିଲା ପର୍ଯ୍ୟନ୍ତ ଗୋଟିଏ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ମୋତେ ନିଃଶ୍ୱାସ ଯିବା ଆସିବା ପର୍ଯ୍ୟନ୍ତ ମୁଁ ଲୋକଙ୍କ ପାଇଁ କାମ କରିବି ରାଜନୀତିରୁ ଉର୍ଦ୍ଧ୍ୱରେ ଦଳବତ ନିର୍ବିଶେଷ ରାଜନୀତିରୁ ଉର୍ଦ୍ଧ୍ୱ ହେଇକି ଲୋକଙ୍କ ପାଇଁ କାମ କରିବି ମୁଁ ରାଜନୀତି ଭିତରେ କି କୌଣସି ଭିତରେ ମୁଁ ତା ଭିତରେ ରହିବାର ନାହିଁ ଏବଂ ସତ୍ୟ ଏଇଟା ତ୍ରିଭାର ସତ୍ୟ ଯେଉଁଟାକି ମୁଁ ବଞ୍ଚିଥିଲା ଭିତରେ ମୁଁ ଦୁର୍ନୀତି କରିନି ଦୁର୍ନୀତି କରିବାର ପ୍ରଶ୍ନ ଉଠୁନି নিজের বহু বহু ধন্যবাদ স্যার আপনার নিউজের সঙ্গে কথাবার্তা হলে আপনার শুনেলে আমি জয়পুর বিধায়ক তারপ্রসাদ বাহিনীপতি সহ সিধা সরকার আলোচনা করতে আপনি ভাবলে নির্ভীক এবং বেবাক ভাবে সেপর ভাবে সব প্রসঙ্গ উত্থাপন করতে বিধানসভার উত্থাপন করতে বিধানসভার বাহারে উত্থাপন করতে আও সেপর ত সে আজ পুরা সারা রাজ্যের কিন্তু সারা আজ দেশের মধ্যে चर्चित हुनुहुन्छ आम आशा विधायक ताराप्रसाद बाहिरीपति आगामी दिन साधारण लोक भावर प्रसङ्ग उत्थापन गरे साधारण लोक संघर्ष जारी रक जयपुर क्यमेरा पर्सन राजा सानाको सद्मना होता न्युज सेभेन